ଚର ଛାତରୁ ସୁଜି ହାସୁଛି ଜାଣିକି ଲୁଚୁଛି ଗ୍ରହଣରେ ସମୟଟା ସୁଦୁ ଭାରି ଜଣେ ଦିଏ ଭୂତେଇ କଥା କହି ଗେଲେଇ ସ୍ମୃତି ଲୁଟି ନିଏ ରେ ସୁନା ପାଣି ଦିଏ ସୁନାରୀ ତୁ ହାତ କତର ଗହଣା ମୁଁ ଏକା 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 ଛାଡ଼ି ମତେ କାହିଁକି ଯାଉଛୁ ଦୂରେ ନା ବୁଝା ଲାଗ ଏତେ କାହିଁ ନା ସହଜ ମୋଠୁ ଶିଖିଲ ଏମିତି କଣ ମତେ ବି ଶିଖେଇ ଦିଅ କାନରେ କୁହନା